ୟୁଟ୍ୟୁବ୍ ଚ୍ୟାନେଲ୍ ବିକେଏସ୍ ଜବ୍ସ ଫର୍ ଅଲ୍କୁ ଆପଣମାନଙ୍କୁ ସ୍ୱାଗତ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଚାକିରି ବିଷୟରେ ସମସ୍ତ ସୂଚନା ପାଇପାରିବେ। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଆଉ ଏକ ଚାକିରି ବିଷୟରେ କିଛି ସୂଚନା ଦେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇ ୱେବସାଇଟ୍ ହେଉଛି ମାନ୍ୟବର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ ଜଜ୍ କୋର୍ଟ ଅନୁଗୁଳଙ୍କର। ସେହି ଡିଷ୍ଟ୍ରିକ୍ଟ ଏବଂ ସେସନ୍ସ ଜଜ୍ କୋର୍ଟ ଅନୁଗୁଳଙ୍କ ଅଧୀନରେ ଆପଣମାନେ ଏଠି ଦେଖିପାରୁଥିବେ, ପ୍ରକାଶ ପାଇଛି ବିଜ୍ଞାପନ ଜୁନିୟର କ୍ଲର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ। ଏହି ୱେବସାଇଟ୍ର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠାକୁ ଯାଇ କ୍ଲିକ୍ କରିକି ଏହି ୱେବସାଇଟ୍ରେ ପହଞ୍ଚି ପାରିବେ। ୱେବସାଇଟ୍କୁ ଆସିବା ପରେ ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟ ଆଟାଚମେଣ୍ଟ ଯେଉଁ ଏଠି ଅଛି, ଉଲ୍ଲେଖ କରାଯାଇଛି, ସେ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସେହି ଆଡ଼ଭର୍ଟାଇଜମେଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଠାରେ ପାଇପାରିବେ। ଆପଣ ଏଠି ଦେଖିପାରୁଥିବେ, ଲେଖା ହେଉଛି ଯେ Office of the District and Sessions Judge, Angul, recruitment year 2021-22, advertisement number dated 6/7/2021। ତେଣୁ ଏହି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, Junior Clerk cum Copyist, Junior Typist and Stenographer Grade 3, ସେଗୁଡ଼ିକର ସ୍କେଲ୍ ଅଫ୍ ପେ ରହିଛି 19,900ରୁ 63,200 ଓଡ଼ିଶା, ଯାହାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଉଭୟ ପାଇଁ ଏବଂ ଷ୍ଟେନୋଗ୍ରାଫର ପାଇଁ 25,500ରୁ 21,000, ସରି, 81,100 ଏବଂ ତା ସହିତ ଡିଏ ଏବଂ ଅଦର ଆଲାଉନ୍ସେସ୍ ଯାହା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ତାହା ମିଳିବ। ବର୍ତ୍ତମାନ ଆମେ ପଦବୀ ଅନୁସାରେ ରିଜର୍ଭେସନ୍ ଗୁଡ଼ିକ ଉପରେ ଟିକେ ନଜର ପକାଇବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି ଆପଣଙ୍କର ଆଠଟି ପୋଷ୍ଟ ମେଲ୍, ଫିମେଲଙ୍କ ପାଇଁ ପାଞ୍ଚଟି, ଏସ୍ଟିଙ୍କ ପାଇଁ ତିନୋଟି ପୋଷ୍ଟ, ଦୁଇଟି ରହିଛି ଫିମେଲଙ୍କ ପାଇଁ, ଏସ୍ସିଙ୍କ ପାଇଁ ତିନୋଟି ପୋଷ୍ଟ, ଗୋଟିଏ ରହିଛି ଫିମେଲଙ୍କ ପାଇଁ, ଏସ୍ଇବିସିଙ୍କ ପାଇଁ ମେଲ୍ଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, ଫିମେଲଙ୍କ ପାଇଁ କିଛି ନାହିଁ। ଏଇଭଳି ଟୋଟାଲ୍ ରହିଛି 23ଟି ପୋଷ୍ଟ। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ଅନରିଜର୍ଭଡ କ୍ୟାଟେଗୋରୀରେ ମେଲ୍ଙ୍କ ପାଇଁ ତିନୋଟି, ଫିମେଲଙ୍କ ପାଇଁ କିଛି ନାହିଁ, ଏସ୍ଟିଙ୍କ ପାଇଁ ଦୁଇଟି, ଫିମେଲଙ୍କ ପାଇଁ ଗୋଟିଏ, ଏସ୍ସିଙ୍କ ପାଇଁ କିଛି ନାହିଁ, ଏସ୍ସିଙ୍କ ପାଇଁ ମେଲ୍ରେ କିଛି ନାହିଁ କିନ୍ତୁ ଫିମେଲଙ୍କ ପାଇଁ ଗୋଟିଏ ଅଛି, ଏସ୍ଇବିସି କ୍ୟାଟେଗୋରୀରେ ମେଲ୍ଙ୍କ ପାଇଁ ଗୋଟିଏ ଅଛି, ଫିମେଲଙ୍କ ପାଇଁ କିଛି ନାହିଁ। ଏଇଭଳି ଟୋଟାଲ୍ ଆଠଟି ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ପାଇଁ। ସେଇଭଳି ଜୁନିୟର ଟାଇପିଷ୍ଟଙ୍କ ପାଇଁ ରହିଛି ଅନରିଜର୍ଭଡରେ ମେଲ୍ଙ୍କ ପାଇଁ ଦୁଇଟି, ଫିମେଲଙ୍କ ପାଇଁ କିଛି ନାହିଁ, ଏସ୍ଟିଙ୍କ ପାଇଁ ଗୋଟିଏ ମେଲ୍ରେ, ଫିମେଲଙ୍କ ପାଇଁ ବି ଗୋଟିଏ, ଏସ୍ସିଙ୍କ ପାଇଁ ମେଲ୍ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କିଛି ନାହିଁ କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ଅଛି। ସେଇଭଳି ଏସ୍ଇବିସି ପାଇଁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କିଛି ନାହିଁ ଏବଂ କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ଅଛି। ଏଇଭଳି ଟୋଟାଲ୍ ରହିଛି ଜୁନିୟର ଟାଇପିଷ୍ଟରେ ଛଅଟି ପୋଷ୍ଟ, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଭଳି ଟୋଟାଲ୍ ପୋଷ୍ଟ ହେଉଛି Junior Clerk cum Typist, Stenographer, Junior, sorry, Junior Clerk cum Copyist, Stenographer, Junior Typist ପାଇଁ ରହିଛି ଟୋଟାଲ୍ 37ଟି ପୋଷ୍ଟ ରହିଛି। ବର୍ତ୍ତମାନ ଆମେ ଏଲିଜିବିଲିଟି କଣ୍ଡିସନ୍ ଦେଖିଲେ, ଆପଣଙ୍କର କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବି ପାସ୍ କରିଥିବା ଆବଶ୍ୟକ। ବୟସ ଯଦି ଦେଖିବା, ତାହେଲେ ବୟସ ରହିଛି 18 ବର୍ଷରୁ 32 ବର୍ଷ ମଧ୍ୟରେ 27/8/2021 ସୁଦ୍ଧା ହୋଇଥିବା ଆବଶ୍ୟକ। ଏହି ପଦବୀ ଗୁଡ଼ିକ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର minimum speed, typewriting speed 40 ରହିବା ଦରକାର। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଟାଇପ୍ ଆପଣଙ୍କର ଷ୍ଟେନୋଗ୍ରାଫି ବା ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ସ୍ ପର୍ ମିନିଟ୍ ରହିବା ଦରକାର। ସେଇଭଳି 40 ୱାର୍ଡ଼ସ୍ ପର୍ ଟାଇପ୍ ରାଇଟିଂରେ ପର୍ ମିନିଟ୍ ରହିବା ଆବଶ୍ୟକ। ପରୀକ୍ଷା ପାଇଁ ଫିଜ୍ ଯଦି ଦେଖିବା, ତାହେଲେ ଆବେଦନ କରିବା ପାଇଁ ଫିଜ୍ ରହିଛି ଆପଣଙ୍କର 100 ଟଙ୍କା, ଯାହାକି ଆପଣଙ୍କୁ ଏକ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆବେଦନ ଦାଖଲ କରିବାକୁ ପଡ଼ିବ। ଏଇ ଯେଉଁ ହେଡ଼୍ ଅଫ୍ ଆକାଉଣ୍ଟ ଏଇଠି ଦିଆଯାଇଛି, ଯେଉଁଟା ମୁଁ ହାଇଲାଇଟ୍ କରିଦେଇଛି, ସେ ହେଡ଼୍ ଅଫ୍ ଆକାଉଣ୍ଟରେ ଆପଣ ଡିପୋଜିଟ୍ କରିବେ। କିନ୍ତୁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ପର୍ସନ୍ସ ୱିଥ୍ ଡିଜାବିଲିଟିଜଙ୍କ ପାଇଁ କୌଣସି ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ନାହିଁ। ପ୍ରୋସେସ୍ ଅଫ୍ ସିଲେକ୍ସନ୍ ରହିଛି ଆପଣଙ୍କର ରିଟିନ୍ ଟେଷ୍ଟ ମାଧ୍ୟମରେ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ତା ସହିତ ଭାଇବା ଟେଷ୍ଟ ରହିବ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଲା ଆପଣଙ୍କର English, type test for junior typist, shorthand and type test for stenographer grade 3। ତାପରେ ପାର୍ଟ 2ରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ବୋଥ୍ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଏବଂ ଶେଷରେ ରହିଛି ଭାଇବା ଭୋସ୍ ଟେଷ୍ଟ। ବର୍ତ୍ତମାନ ଦେଖିବା ଆବେଦନ କରିବାର ଶେଷ ତାରିଖ। ଆବେଦନ କରିବାର ଶେଷ ତାରିଖ ରହିଛି 27 ଅଗଷ୍ଟ 2021, 5 PM ସୁଦ୍ଧା, ଯାହାକି ଆପଣମାନଙ୍କୁ ବାଇ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟରେ ଏହି ବିଜ୍ଞାପନର ଶେଷରେ ଦିଆଯାଇଥିବା ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି, ତା ସହିତ ଅନ୍ୟାନ୍ୟ ଡକୁମେଣ୍ଟ ଆଟାଚ୍ କରି ଆପଣମାନଙ୍କୁ Office of the District Judge, Angul, Odisha, PIN 759122ରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଏହି ବିଜ୍ଞାପନର ଶେଷରେ ଦିଆଯାଇଛି, ଆପଣମାନେ ଦେଖିନିଅନ୍ତୁ। ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରି ଯେଉଁ ଠିକଣା ଦିଆଯାଇଛି, ସେଇ ଆଡ୍ରେସରେ ଆପଣମାନେ ଏଇଟାକୁ ପଠାଇ ଦେବେ। ଆବେଦନ କରିବା ପୂର୍ବରୁ ବିଜ୍ଞାପନ ଆଡ଼ଭର୍ଟାଇଜମେଣ୍ଟଟିକୁ ଭଲ ଭାବରେ ଆପଣମାନେ ଦେଖିନେବେ, ପଢ଼ିନେବେ, ତାପରେ ଆବେଦନ କରିବେ। ଏହା ଥିଲା ଏହି ଚାକିରି ସମ୍ବନ୍ଧୀୟ ବିଜ୍ଞାପନ ବିଷୟରେ ସମ୍ୟକ ସୂଚନା। ଧନ୍ୟବାଦ। ଶେଷରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।